ଭାଇଲୁ କଣ ପାଇଁ କାଲି କଣ ରୋଜି ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲ? ଏରେ ଶଳା, ତୁ ନିଜେ ବା କହିଥିଲୁ ଆଜିକାଲି ଯୋଉ ଫିଲ୍ମ ବାହାରୁଛି ଫ୍ୟାମିଲି ସହ ବସିକି ଦେଖି ହବନି ବୋଲି। ହେଇଟି ମତେ କଣ ଗୋଟାଏ ଗିଫ୍ଟ ଦେଲେ ହୁଅନ୍ତାନି? ଗିଫ୍ଟ ଦେବି ଡିଭୋର୍ସ ପରେ। କଣ କହିଲୁ ଶଳା? ଡିଭୋର୍ସ ନବୁ ଶଳା? ଆରେ ଡିଭୋର୍ସ ନୁହଁ, ମୁଁ କହିଲି ଦି ବର୍ଷ ପରେ। ହେଇଟି ତମ ପୁଅ ପିଲାଙ୍କ ଠାରୁ ନା ଆମେ ଝିଅ ପିଲା ସବୁଥିରେ ଆଗୁଆ। ପ୍ରତି ବର୍ଷ ପାଠରେ ଆମେ ବେଶୀ ମାର୍କ ଆଣୁଛୁ, ମାନେ ରାଙ୍କ ୱାନ୍। ହଁ ମୁଁ ଜାଣିଛି, ମୁଁ ବି ନ୍ୟୁଜ୍ରେ ଦେଖୁଛି, ପେପର ପଢ଼ୁଛି। ହେଲେ କ'ଣ ହବ, ଦୁଇ ତିନି ବର୍ଷ ପରେ ଦେଖିବ କା ନଳକୂଅ ମୂଳେ ବସିକିରି ବାସନ ମଜା ଚାଲିଥିବ। ମୁଁ ତମକୁ ଡିଭୋର୍ସ ଦେବି। ଆରେ କ'ଣ ପାଇଁ? ମତେ ଛାଡ଼, ନାଇଁ ତ ମଦ ଛାଡ଼। ଏଇ ତୁ ଯୋଉ ମୋବାଇଲ ଚଲଉନୁ, ଇଏ ନମ୍ବର ୱାନ୍ ବୋତଲ ବିକା ପଇସା। ମୁଁ ନା ଡେଲି ରାତିରେ ସ୍ୱପ୍ନ ଦେଖୁଛି, ଖାଲି ଖାଇବା ସ୍ୱପ୍ନ ଗୁରା ଡେଲି ଦେଖୁଛି। ବଢିଆ ଆଉ କ'ଣ, ଆଉ ବଢିଆ ଆଉ ତମକୁ ଆଉ ବାସନ ମାଜିବାକୁ ପଡୁନଥିବ। ମୁଁ ଆସିଛି ଆପଣମାନଙ୍କ ସହିତ ଗୋଟେ ଭଲ କଥା ସେୟାର କରିବା ପାଇଁ। ଜୀବନର ସବୁଠାରୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ମାଇପଠାରୁ ଛାଞ୍ଚୁଣି ପାହାଡ଼ ଖାଇବା କଥା।